ପଶ୍ଚିମ ଉତ୍ତର ଦକ୍ଷିଣ କେତେବେଳେ କୋଟିଆ ସୀମାରେ ଆନ୍ଧ୍ରର ଦାଦାଗିରି ହେଉ ତ କେତେବେଳେ ମୋଟୁର ମୋଗି ପଏଣ୍ଟରୁ ପୋଲାଭରମ୍ ବିପଦ ହେଉ ଶିମିଳିପାଳର ଘଞ୍ଚ ଜଙ୍ଗଲରେ ରହୁଥିବା ଖଡ଼ିଆ ମାଙ୍କେଡ଼ିଆ ଆଦିମ ଅଧିବାସୀଙ୍କ ସମସ୍ୟା ହେଉ ଅବା ଚିଲିକା ଭିତରେ କୃଷ୍ଣପ୍ରସାଦରେ ଆବାସ ଧୋକା ହେଉ ଛତିଶଗଡ଼ ସୀମା ପାଇକମାଳରେ ଦାଦନ ଦୁଃଖ ହେଉ ଅବା ପଶ୍ଚିମବଙ୍ଗ ସୀମା ଭୋଗରାଇର ଚାଷୀ ଶୋଷଣ ହେଉ ଆପଣଙ୍କ ପାଖରେ ଆପଣଙ୍କ ନ୍ୟାୟର ଲଢ଼େଇରେ ଆମେ ଦେଇଛୁ ସାର୍ ବର୍ଷ ବାଇଶରେ ଆପଣ କରିଥିବା ନିଶାବର ହିସାବ ଦେବୁ ଜାନୁଆରୀ ଏକରେ ଏଥର ମହାପଞ୍ଚାୟତରେ ଦେଖନ୍ତୁ ବାଇଶର ନିଶାବ ରବିବାର ରାତି ଆଠଟାରେ।